କୋଟିଆ କଥା କହିବ କିଏ? ମନ୍ତ୍ରୀଙ୍କ ମୁହଁରେ ତୁଣ୍ଡି, ସୌମ୍ୟଙ୍କ ବିସ୍ଫୋରକ ବୟାନ ପରେ ଶାସକ ଦଳରେ ଅଲିଖିତ ଫତୱା, ମୁହଁ ଖୋଲିବାକୁ ଡରୁଛନ୍ତି ମନ୍ତ୍ରୀ। ପ୍ରଶାସନିକ ସ୍ତରରେ ନିଶ୍ଚିତ ଭାବରେ ଅବହେଳା ହେଇଛି ବୋଲି କହିବି। କୋଟିଆ ପ୍ରସଙ୍ଗରେ ସତ ଉଗାଳିଥିଲେ ଶାସକ ଦଳ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, କହିଥିଲେ ପ୍ରଶାସନିକ ଅବହେଳାରୁ ହିଁ ଜଟିଳ ହୋଇଛି କୋଟିଆ ବିବାଦ। ଆଉ ଆଜି ବି କୋରାପୁଟ କୋଟିଆ ପ୍ରସଙ୍ଗରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ମାନିଛନ୍ତି ଓଡ଼ିଶାର ରାଜସ୍ୱ ଗାଁ ଲୋକେ ଭୋଟ ଦେବା ଦୁର୍ଭାଗ୍ୟଜନକ, ଆନ୍ଧ୍ର ପଟୁ ସବୁ ସୁବିଧା ମିଳୁଥିବାରୁ ଲୋକେ ଆନ୍ଧ୍ରମୁହାଁ ହେଉଥିବା କହିଛନ୍ତି ବିଧାୟକ। ଏଇଟା ଗୋଟେ ଦୁଃଖଦ ଘଟଣା, କିନ୍ତୁ ଯେହେତୁ ଲୋକ ଦୁଇ ସରକାରଠୁ ବେନିଫିଟ୍ ପାଉଛନ୍ତି, ସେମାନେ ଏମିତି କରି ଆମେ ବେନିଫିଟ୍ ନେଉଥିବା ବୋଲିକରି ତାଙ୍କର ଗୋଟେ ଏମିତି ହଁ ଏମିତି ଲୋକଙ୍କର ଆମର ମାନେ ଆମର ସରଳ ଲୋକ ଆଦିବାସୀମାନେ ସରଳ ଲୋକ ସେମାନଙ୍କୁ ମାନେ ଭୁତେଇକରି ପ୍ରଲୋଭିତ କରି ଆନ୍ଧ୍ର ବେନିଫିଟ୍ ନେବା ପାଇଁ ଚାହୁଁଛି। ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳ ଓ କୋଟିଆରେ ଦେଖାଦେଇଥିବା ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। କୋଟିଆ କ୍ଲଷ୍ଟର ଡେଭଲପମେଣ୍ଟ ଅଥରିଟି ଗଠନ ସହ କୋଟିଆକୁ ଭାଙ୍ଗି ଚାରୋଟି ପଞ୍ଚାୟତ ଗଠନ କରିବାକୁ ପରାମର୍ଶ ଦେଇଛନ୍ତି। ପାଟୁ ସିନେରୀ ଫଗୁଣ ସିନେରୀକୁ ବସ୍ ସେବା ଯୋଗାଇବା ସହ ସୀମାବର୍ତ୍ତୀ ଅଞ୍ଚଳରେ ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା କାମ ତ୍ୱରାନ୍ୱିତ କରିବାକୁ ପ୍ରସ୍ତାବ ଦେଇଛନ୍ତି। ସଠିକ୍ ସମୟରେ ସଚେତନ କଲେନି, ଲୋକଙ୍କ ସମସ୍ୟା ବି ବୁଝିଲେନି, ଏବେ ଆନ୍ଧ୍ର ମୁହାଁ ଲୋକେ ଭୋଟ ଦେଇ ଫେରିବା ପରେ ଧମକାଉଛି ପ୍ରଶାସନ, ଗିରଫର ଧମକ ଦେଉଛି ପୋଲିସ। କୋରାପୁଟ ପଟାଙ୍ଗୀ ବ୍ଲକର ନୂଆଗାଁ ପଞ୍ଚାୟତର ଗାଲିଗଦା ଗାଁ ଲୋକେ ଗତ 13 ତାରିଖରେ ଆନ୍ଧ୍ର ପଞ୍ଚାୟତ ନିର୍ବାଚନରେ 72 ଜଣ ଭୋଟ ଦେଇଥିଲେ, ଏବେ ପ୍ରଶାସନର ଧମକ ପରେ ଲୋକେ ଛାଡ଼ିଲେ। ଆପଣ ଯୋଉ ଧରିଛନ୍ତି ଏଇଟା କ'ଣ? ଏଇଟା କି ଯୋଜନା? ବାରକୋଡ଼ ସାର, ଏଇଟା ଘର ପାଇଁ। କିଏ ଦେଇଛନ୍ତି? ଓଡ଼ିଶା ନା ଆନ୍ଧ୍ର? ଆନ୍ଧ୍ର ଦେଇଛି ସାର, 7ଟା ଦେଇଛନ୍ତି ଷ୍ଟାର୍ଟିଂ। ଆପଣ ଗାଁରେ 7ଟା ଯୋଜନା ପାଇଛନ୍ତି ଆପଣ? ନାଇଁ, ତାଟା ସେମାନେ ଆଉ ଦେଲେ ସାର, ଯେ ବିପିଏଲ୍ କାର୍ଡ଼ ଦେଲେ, ଆଉ ବିପିଏଲ୍ ଚାଉଳ ଦେଉଛନ୍ତି, ଗାଁରେ ଆସି ଦେଉଛନ୍ତି, ତାପରେ ପେନ୍ସନ୍ ଦେଉଛନ୍ତି, ଇନ୍ଦିରା ଆବାସ ଦେଇଛନ୍ତି, ତାପରେ ଛାତ୍ରଛାତ୍ରୀମାନଙ୍କୁ 15,000 ଦେଉଛନ୍ତି, ଆଉ ସେ ଚାଷୀମାନଙ୍କୁ 11,500 ଦେଉଛନ୍ତି। ଏ ପ୍ରକାର ପ୍ରଲୋଭନ ଦେଲେ ସାର, ବହୁତ ଦେଲେ, ଦେଲା ପରେ ଆଉ ଏ 13 ତାରିଖରେ ଭୋଟ୍ ଅଛି, ଭୋଟ୍ ଦେଇପାରିବ କି ଦିଅ ବୋଲି କହିବାର ଦ୍ୱାରା ସାର ଆମେ ସେପଟେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପଣ୍ଡ ହେଲା ଆନ୍ଧ୍ରର ମତଦାନ ଷଡ଼ଯନ୍ତ୍ର, ଭୋଟ ଦେବାକୁ ମନା କରିଛନ୍ତି ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଝୁମଡାଙ୍ଗ ବାସିନ୍ଦା। ବୁଧବାର ବିଶାଖାପାଟନା ଜିଲ୍ଲାର ପେଦାବାଇଲି ବ୍ଲକ ଇରିଙ୍ଗଚି ପଞ୍ଚାୟତରେ ନିର୍ବାଚନ ଥିଲା, କିନ୍ତୁ ଲୋକେ ଭୋଟ ବର୍ଜନ କରିବା ସହ ଓଡ଼ିଶା ସହ ମିଶି ରହିବାକୁ କହିଛନ୍ତି। ଆମକୁ ଆଜ୍ଞା ଏ ଝୁମଡାଙ୍ଗ ଆମକୁ ନାହିଁକି ଓଡ଼ିଶା ବାଟଙ୍କୁ ଆମକୁ ନାଇକି ସବୁ ପିଇବା ପାଇଁ, ଖାଇବା ପାଇଁ, ଆଉ ସବୁ କାରଟ ପାଇଁ, ଫେନ୍ସିଲ ପାଇଁ ସବୁ ଦେଇଥିବେ ଓଡ଼ିଶା ବାଟକ ସବୁ ଆମକୁ ଅସୁବିଧା ନାହିଁ, ଅଭିବ ନାହିଁ ବୋଲି ସେ ସରକାର ମନ ବିଡ଼ିଓ ମନ ବାବୁ ଆସିଲେ ସରକାର ଆମକୁ ନାଇକି ଉଦ୍ଧାର କରିବେ, ସେମାନେ ଏବେ ନାହିଁକି ଓଡ଼ିଶା ବାଟକ ଆମେ ରହିବା ପାଇଁ ଇଚ୍ଛା କରୁଛୁ। ଓଡ଼ିଶା ସୀମାରେ ଆନ୍ଧ୍ରର ଅନୁପ୍ରବେଶ ଜାରି ରହିଛି, ନିର୍ବାଚନ କରି ନୂଆ ଷଡ଼ଯନ୍ତ୍ର ରଚିଥିବା ଆନ୍ଧ୍ର ଗଜପତିରେ ଓଡ଼ିଶା ଚାଷ ଜମିକୁ ହଡ଼ପ କରି ପାଚକ କରେ, ଏଥିପାଇଁ ଆନ୍ଧ୍ର କଣ୍ଟାମେରା ଓ ଓଡ଼ିଶାର 12 ଘର ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। କଟକରେ ବି ଶୁଭିଛି କୋଟିଆର ସ୍ୱର, ରାଜ୍ୟ ସରକାରଙ୍କ ଉଦାସୀନତା ଓ ସୀମାନ୍ତ ଅଞ୍ଚଳ ପ୍ରତି ଉପେକ୍ଷା କାରଣରୁ ଏଭଳି ସମ୍ଭବ ହୋଇପାରିଲା ବୋଲି ଅଭିଯୋଗ କଲା ବିଜେପି। ପ୍ରତିବାଦରେ ବକ୍ସି ବଜାରସ୍ଥିତ ପଣ୍ଡିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ତଳେ ଗଣଧାରଣା ଦେଇଥିଲା ନଗର ବିଜେପି। ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶା ପ୍ରଦେଶରେ ଲଗାତାର ସଂଗ୍ରାମ ଆରମ୍ଭ କରିବ, ସେହି ନିଦର୍ଶନ ସ୍ୱରୂପ ଆମେ ଗଣଧାରଣା କରିଛୁ, ଆମେ ତୁମ ସହିତ ଅଛୁ, କୋଟିଆ ଯିବାକୁ ଦେବୁ ନାହିଁ। ଏବେ କୋଟିଆ ପରେ ପରେ ଏବେ ଗଞ୍ଜାମରେ, ପୁଣି ମାଲକାନଗିରିରେ ପାତ୍ରପଡ଼ା ବ୍ଲକ ଆଉ ଚିତ୍ରକୋଣ୍ଡା ବ୍ଲକରେ ପୁଣି କାର୍ଯ୍ୟକ୍ରମ ତାଙ୍କର ଆରମ୍ଭ କଲେଣି, ନୋଟିଫିକେସନ୍ କଲେଣି, ସରକାରକୁ ଜବାବ ଦେବାକୁ ପଡ଼ିବ, ନହେଲେ ସରକାରକୁ ଗାଦି ଛାଡ଼ିବାକୁ ପଡ଼ିବ। ବଡ଼ କଥା ହେଉଛି ଆନ୍ଧ୍ରପ୍ରଦେଶ ଯେଉଁ ଭିତରେ ଆସି ଇଲେକ୍ସନ୍ କଲା, ଇଲେକ୍ସନ୍ ପାଇଁ ତ ସେମାନେ ଆଗରୁ ସେମାନେ ହେଉଛି ପ୍ରୋସେସିଂ ଆରମ୍ଭ କରିବେନି, ସେଇଠି ଆମର ଯେଉଁ ଲୋକାଲ ବଡିଜ୍ ଥିଲେ, କଲେକ୍ଟରଠୁ ଆରମ୍ଭ କରି ବିଡ଼ିଓଠୁ ଆରମ୍ଭ କରି ତହସିଲଦାରଠୁ ଆରମ୍ଭ କରି ସମସ୍ତେ, ସେମାନେ ସେତେବେଳେ କୁଆଡ଼େ ଯାଇଥିଲେ? ସେମାନେ ତ ଖବର ପାଇଥିବ। ଏଠି 5G ବିକ୍ରି ହୋଇଯାଇଛି ଆନ୍ଧ୍ର ପାଖରେ, ମୁଁ ସିଧାସଳଖ ଭାବରେ ଓଡ଼ିଶା
सरकार को ओडिशार जनसाधारण को ये मुझे कहूँ 5T अर्डर नदे कौन काम हो तेणु 5T बिक्री हो जाए आंध्र सरकार आगे छः सात वर्ष है राज्य सरकार सब जाणवा सत्ते स्टेटस रिपोर्ट मागिबा सत्ते आज राज्य सरकार आज पर्यंत काहीकि रहिले ये हूँ राज्य सरकार भित्तिरिया सला सुतरा आम कहानी जे से चेक शोले से प्रकृत आंध्र सांगे से हाथ मिसाई ओडिशार अपहंच इलाक आंध्रर आखि जहाँ को नहीं दशंधि दशंधि धरी दुई राज्य मध्य लग रही बद नेड़ीगुड़ कहुणी को बोही जावा पर सुप्रीम कोर्ट रे आवेदन कर सरकार आसंता 19 तारीख में यही प्रसंग में शुणाणी करने को समय धार्य कर सुप्रीम कोर्ट। ब्यूरो रिपोर्ट अर्गस न्यूज़।